ନା ତମେ ନିଜ ପାଇଁ ଆଣିଲ ପାପା ପାଇଁ ଆଣିଲ ମୋ ପାଇଁ କିଛି ବି ଆଣିନ ନା ମତେ ଥଣ୍ଡା ଧରିଛି ମୁଁ ସେଟା ପିଇବିନି जीरा मिसिची ମୋ ପାଇଁ ଆଉ କିଛି ଆଣିଲନି मम्मा एटा जीरा मिसिची एटारे ହଁ जीरा खाइले पेट ठंडा हबो ମୋର ଦରକାର ନାହିଁ ତମେ ନିଜେ ପିଇଦିଅ ଆଉ ମୋ ପାଇଁ ଗୋଟେ କ'ଣ ଆଣିଲନି ମୁଁ ସେଇ ଥଣ୍ଡା ଡବା ତମର ଏଟୁଳେ ଏମିତି ଗଲେ ଗୋଟେ ଏତେ ବି ଉଡ ତାକୁ କିଛି ଦେଇନି ଆଣିନି ତା ପାଇଁ ମୋ ହାତରେ ବାଜିଗଲା ନିଜେ ନିଜେ ପିଇଲ ମୋ ପାଇଁ କିଛି ଆଣିଲନି ଗୋଟେ କ'ଣ ଆଣିଲ ମୋ ପାଇଁ ଥଣ୍ଡା ଆଣିଲ ଉଠ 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 ନା ସେଇଟା ମୁଁ ପିଇବିନି ମତେ ବା ଜୋର ଥଣ୍ଡା ହେଇଛି ଜ୍ୱର ହେଇଛି କାଶ ହଉଛି ସେଇଟା ପିଇଲେ ପୁଣି ହଉ ମୋ ପାଇଁ ଆଉ ଗୋଟେ କ'ଣ ନେଇ ଆସିବ ଠିକ ଅଛି ମାମା ପାଇଁ କି ହଉ ଗରମ କରି ରଖିବ ହଉ ମୁଁ ଚା ବନେଇଦିଏ ପିଇବା ଠିକ ଅଛି ନାରେ ବାବା ମତେ ସେଟା ଡର ଲାଗୁଛି ଗରମ ପାଣିରେ କ'ଣ କରିବ ନା ସେଥିରେ ଗରମ ପାଣି ନାହିଁ କ'ଣ କରିଥାନ୍ତ ସିଝା ପାଣି ମିଶେଇକି ପିଇବି ହଉ ରଖିଦେଇଥାଉ ଫ୍ରିଜରେ ମୋର ଯେତେବେଳେ ମନ ହେବ ମୁଁ ସେତେବେଳେ ପିଇବି ଠିକ ଅଛି ହଉ ଯାଅ ଯାଅ ରଖିଦିଅ ହଉ बाय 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 cold opposite word I don't know hot okay bye I love you Sran I love you कहले तुम किछ करो I love you too किस भी कलो नहीं मात्र जा बाय बाय